ଆଜି ଆମେ ଜାଣିବା ସ୍ତ୍ରୀର ସେଇ ତିନୋଟି ଅଭ୍ୟାସ ବିଷୟରେ, ଯାହାଦ୍ୱାରା ତାଙ୍କର ସ୍ୱାମୀ ହୋଇଥାନ୍ତି ଧନୀ। ଆଜି ଆମେ ଆପଣଙ୍କୁ କିଛି ଏମିତି ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ଆସିଥାଏ। ଆପଣମାନେ ତ ଜାଣିଥିବେ, ଗୋଟିଏ ନାରୀ ଏବଂ ପୁରୁଷର ଭାଗ୍ୟ ସେମାନଙ୍କ ବିବାହ ପରେ ଏକ ହୋଇଯାଏ। ତେବେ କେତେକ ଲୋକ ଏହି କଥାକୁ ବିଶ୍ୱାସ କରିବା ବେଳେ କିଛି ଲୋକ ଏହାକୁ ଅବମାନନା କରି ନିଜ ଜୀବନରେ ବହୁତ ଦୁଃଖ ଭୋଗିଥାନ୍ତି। ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଗୋଟିଏ ନାରୀର ଭାଗ୍ୟ ତା ସ୍ୱାମୀଙ୍କ ଭାଗ୍ୟ ସହିତ ଯୋଡ଼ି ହୋଇ ରହିଥାଏ ଏବଂ ସେ ଯାହା ବି କରେ, ତା ଫଳ ସ୍ୱାମୀକୁ ଭୋଗିବାକୁ ପଡ଼ିଥାଏ। ତେବେ ଯଦି ଗୋଟିଏ ସ୍ତ୍ରୀ ତାହାର ଏହିସବୁ ଖରାପ ଅଭ୍ୟାସକୁ ବଦଳାଇ ଦେଇପାରିବ, ତେବେ ତା ସ୍ୱାମୀଙ୍କ ଭାଗ୍ୟର ଅନେକ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ, ସେହି ସବୁ ଭଲ ଅଭ୍ୟାସ କ'ଣ, ଯାହା ପାଇଁ ସ୍ୱାମୀର ଭାଗ୍ୟ ଯେତେ ଖରାପ ହୋଇଥିଲେ ମଧ୍ୟ ବହୁତ ଜଲ୍ଦି ବଦଳି ଯାଇଥାଏ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ପ୍ରଥମ ଅଭ୍ୟାସ: ଯେଉଁ ସ୍ତ୍ରୀମାନେ ସବୁ ସତ୍ମାର୍ଗରେ ଚାଲନ୍ତି ଏବଂ ଧର୍ମର ମାର୍ଗକୁ ଆପଣେଇ ନେଇଥାନ୍ତି, ସେମାନଙ୍କୁ ସବୁ ସମୟରେ ଭଲ ଗୁଣର ସ୍ତ୍ରୀ କୁହାଯାଏ। ଏମାନେ ସ୍ୱାମୀଙ୍କ ଶୁଭକାମନା ସବୁବେଳେ କରନ୍ତି। ସେହିପରି ଯେଉଁ ନାରୀମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତି ଏବଂ ଏହା ବ୍ୟତୀତ ସେମାନେ ନିଜର ନିତ୍ୟକର୍ମ ସାରି ସେମାନେ ସ୍ୱାମୀଙ୍କ ସେବାରେ ଲାଗିଥାନ୍ତି, ସେମାନେ ବହୁତ ଜଲ୍ଦି ଉନ୍ନତିର ମାର୍ଗ ଧରିବା ସହିତ ସେମାନଙ୍କ ପାଖରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ସେହିପରି ଦୁଇରେ କେବେ ବି ନ ରାଗିବା। ଆଜିର ସମୟରେ ଆପଣମାନେ ଦେଖିଥିବେ, ବହୁତ ଘରର ସ୍ତ୍ରୀମାନେ ରାଗିଯାଇ ଅନ୍ୟ ଉପରେ ପାଟିତୁଣ୍ଡ କରିବା ସହିତ ସେମାନେ କିଛି କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ହେଲେ ସେହିପରି କ୍ଷେତ୍ରରେ ଯଦି ଦେଖିବା, ଯେଉଁ ପତ୍ନୀ ନିଜ ପତିଙ୍କ ଉପରେ କେବେ ବି ରାଗେ ନାହିଁ, ସେହି ପତ୍ନୀ ଲକ୍ଷ୍ମୀମନ୍ତ ହୋଇଥାଏ ଏବଂ ସେମାନଙ୍କ ସ୍ୱାମୀମାନେ ସବୁ ସମୟରେ ଉନ୍ନତିର ମାର୍ଗ ଧରିଥାନ୍ତି। ସେହିପରି 3 ନମ୍ବରରେ ଆୟ ଦେଖି ବ୍ୟୟ କରିବା। ଯେଉଁ ସ୍ତ୍ରୀମାନେ ସବୁ ସମୟରେ ନିଜ ପତିଙ୍କ ଆୟକୁ ଦେଖି ବ୍ୟୟ କରନ୍ତି, ସେହିପରି ସ୍ତ୍ରୀମାନେ ଉନ୍ନତିର ମାର୍ଗଦର୍ଶକ ହୋଇଥାନ୍ତି।